ଅନ୍ନ ପରି କୌଣସି ଧନ ନାହିଁ, ଭୋକ ପରି କୌଣସି ଶତ୍ରୁ ନାହିଁ। ଏ କଳିଯୁଗରେ ଦାନ କର, ପୁଣ୍ୟ କର, ସେବା କର, କିନ୍ତୁ କାହାରି ଉପରେ ଭରସା କର ନାହିଁ। ଏଠି ଭରସାର ଯୋଗ୍ୟ କେହି ନୁହେଁ, ସ୍ୱୟଂ ଭଗବାନଙ୍କ ଛଡ଼ା। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁକିଛି ଥିବ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ। ଧନ ଅଧିକା ହେଲେ ଅହଙ୍କାର ବଢ଼ିଯାଏ, ସମ୍ପର୍କ ପୁରୁଣା ହେଲେ ଭଲ ପାଇବା ସରିଯାଏ। ଆଜିର ଦୁନିଆରେ ସମସ୍ତଙ୍କଠୁ ସବୁକିଛି ଆଶା କରିବା ଭୁଲ, କାରଣ ଲୋକେ ଏଠି ମୁହଁରେ ଗୋଟେ କଥା କୁହନ୍ତି ଆଉ ମନରେ ଅଲଗା କିଛି ରଖିଥାନ୍ତି। ଯେବେ ସମ୍ପର୍କ ନୂଆ ହୋଇଥାଏ ନା, ସେତେବେଳେ କଥା ହେବା ପାଇଁ ସେଇ ଲୋକମାନେ ବାହାନା ଖୋଜନ୍ତି। ଯେତେବେଳେ ସମ୍ପର୍କ ପୁରୁଣା ହୋଇଯାଏ, ସେଇ ଲୋକମାନେ ଦୂରେଇ ଦେବା ପାଇଁ ବାହାନା ଖୋଜନ୍ତି। ଦୁନିଆରେ ଅଧିକ ଘୃଣା ତାକୁ ମିଳିଥାଏ, ଯିଏ ସବୁ ପରିସ୍ଥିତିରେ ନୀରବ ଓ ସତ୍ୟ କହିଥାଏ। ମଣିଷ ସମୟ ପାଖରେ ହାରିନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାଙ୍କର ଅଭିନୟ ବୁଝିବା ବହୁତ କାଠିକର ପାଠ ବା କଷ୍ଟ ହୋଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହଜାରେ ସମ୍ପର୍କ ସୃଷ୍ଟି ହୁଏ, କିନ୍ତୁ କଦାପି ଆମେ ଜଣେ ସ୍ନେହୀ ମା' ପାଇନଥାଉ, ଯିଏ ଜଣେ ପିତାଙ୍କ ପରି ଆମର ଯତ୍ନ ନିଅନ୍ତି। ନିଜ ସମ୍ମାନକୁ ବିସର୍ଜନ ଦେଇ କୌଣସି ସମ୍ପର୍କ କାହା ସହିତ ରଖିବା ଦରକାର ନାହିଁ। ଯେଉଁଠି ନିଜର ସମ୍ମାନ ନାହିଁ, ସେହି ଜାଗାରୁ ଦୂରେଇ ଯିବା ଉଚିତ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଥିପାଇଁ କାନ୍ଦିବାକୁ ପଡ଼ିବ।